ସବୁଠାରୁ ବେଶୀ କଷ୍ଟ ସେତେବେଳେ ହୁଏ ଯେତେବେଳେ ନିଜର ଲୋକ ହିଁ ପର ହୋଇଯାଏ। ହସୁଥିବା ମୁହଁ ପଛରେ କେତେ ଲୁହ ଲୁଚି ଥାଏ, ତାହା କେହି ଦେଖିପାରନ୍ତି ନାହିଁ। ଭଙ୍ଗା ସ୍ୱପ୍ନକୁ ନେଇ ଚାଲୁଛି ଆଜି, ହସର ଆଡ଼ରେ ଲୁଚିଛି ମୋ ଯନ୍ତ୍ରଣା ସାରା। ଫେରି ଆସିବ ବୋଲି ଆଜି ବି ଅପେକ୍ଷା କରେ, କିନ୍ତୁ ସମୟ ଶିଖାଇ ଦେଲା କିଛି ଲୋକ କେବଳ ସ୍ମୃତି ହୋଇ ରହିଯାନ୍ତି।